ତ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜର ଟ୍ରେନିଂକୁ ସବୁ ଜୋରଦାରରେ ଚଲେଇଥିବେ। ତ ଜାଣିଥିବେ, ବିଗତ ଦିନର ନୋଟିସ୍ଟି ଯାହା ଆସିଥିଲା, ଯାହା ଏବେ ଆପଣଙ୍କ ସ୍କ୍ରିନ୍ରେ ଅଛି, ଯେ ହେଉଛୁ ଆମର ଯେଉଁ ଥିଲା ଗୃହରକ୍ଷୀ ପୋଷ୍ଟଟିକ ଯେଉଁ ବାହାରିଥିଲା, ତ ସେଇଟା ଯେଉଁ ଥିଲା ଗୋଟେ ଦୁର୍ଘଟଣା ଯୋଗୁଁ ଯେଉଁ ଆପଣଙ୍କର ସେଇଟା ସ୍ଥଗିତ ହୋଇଯାଇଥିଲା। ତ କେତେ ଯାଏଁ ସ୍ଥଗିତ ହୋଇଥିଲା ନା ହେଉଛି ଆପଣଙ୍କର ସ୍ଥଗିତ ହୋଇଥିଲା କେତେ ନା 27/3/2025ରୁ ଆପଣଙ୍କର 10/4/2025 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସ୍ଥଗିତ ଥିଲା। ତ ସେଇ ସମ୍ପର୍କରେ ନୂଆ ଅପଡ଼େଟ୍ ଆଇଛି ଯେ ବହୁତ ପିଲା ପଚାରୁଛନ୍ତି କି ସାର୍, ଆମର ଯେଉଁ ସ୍ଥଗିତ ଥିଲା ସାହା ରିନ୍ୟୁ ହେଲାନି ନା ନାହିଁ, କେବେ ହେବ ବା କ'ଣ ହେବ, ତା ଆଗରୁ ହେଲାଣି କି ପରେ ହେଲାଣି, କି ଆମର କେବେ ଆମ ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରୁ ଆମର ବାହାରିନି, ଫର୍ମ ବାହାରିନି ଏଯାଏଁ, ଆମେ କ'ଣ କରିବା, ତ ଫର୍ମ କେବେ ବାହାରୁଛି, ଏଇସବୁ ସମ୍ପର୍କରେ ବହୁତ ପିଲା ଆମକୁ ବହୁତ କମେଣ୍ଟ କରୁଛନ୍ତି। ତ ସେଇ ସବୁ ସମ୍ପର୍କରେ ଆଜି ଆମେ ଆଜି କ୍ଲିଅର୍ଟେ ହେଇଯିବା। ତ ଯେ କେମିତି କ'ଣ କେଉଁ ସବୁ ଟପିକ୍ରେ ଆମର ଆଜି ଆଲୋଚନା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପ୍ରଥମ କଥା ରହିଲା ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ଥିଲା ଆମର ସ୍ଥଗିତ ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ଅଛି। ଯେହେତୁ ନୋଟିସ୍ 10 ତାରିଖ ପର୍ଯ୍ୟନ୍ତ ଥିଲା, ତ 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆମକୁ ନୂଆ ଭିଡ଼ିଓ ନିହାତି ପଡ଼ିବ। 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଅଛି। 10/4/2000 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟଟିକ ସ୍ଥଗିତ ଅଛି ବା ଫିଜିକାଲ୍ ଟିକେ ଆମର ହେଇନାହିଁ। ହେଲା, ଫିଜିକାଲ୍ ହେଇନି ଆଉ ସେଇଟା ଆମର ବନ୍ଦ ଅଛି। ତ ଯେହେତୁ ଫିଜିକାଲ୍ ସମୟରେ କ'ଣ ଦୁର୍ଘଟଣା ଘଟିଥିଲା, ଦେବଗଡ଼ରେ କ'ଣ ଦୁର୍ଘଟଣା ଘଟିଥିଲା ବା କ'ଣ ଦୁର୍ଘଟଣା ନ ଘଟିଥିଲା, ସେ ସମ୍ପର୍କରେ ଆପଣ ନିହାତି ଶୁଣିଥିବେ। ତ ତାକୁ ଆଖି ଆଗରେ ରଖି ଯେହେତୁ ସ୍ଥଗିତ କରାହେଇଥିଲା, ତ ତେଣୁକରି ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥଗିତ ଅଛି ନିଜର ଡେଟ୍ ହିସାବରେ। ତ 10 ତାରିଖ ହେଇସାରୁ, ତ ତାପରେ ଆମେ ଗୋଟେ ନୂଆ ଭିଡ଼ିଓ ଆଣିବା ଯେ କେବେ କ'ଣ ପୁଣି ଚାଲିବ, କେବେ କ'ଣ କେମିତି ହେବ। ତ ସେସବୁ ସମ୍ପର୍କରେ ଆମେ ଭିଡ଼ିଓଟିକୁ ନିହାତି ଆଣିବା। ତ ଏବେ ଆପଣଙ୍କ ପାଇଁ ରହିଛି ଯେ ସ୍ଥଗିତ ତ ଅଛି, ରହିଛି ରହିଛି, କିନ୍ତୁ ଦେବଗଡ଼ର ଯେଉଁ ଘଟଣାଟି ଘଟିଥିଲା ତା ପାଇଁ ସବୁ ଦୁଃଖିତ। ତେଣୁକରି ଆମର ସେଇ ପୋଷ୍ଟଟିକୁ ସେତିକି ପର୍ଯ୍ୟନ୍ତ ସ୍ଥଗିତ ରଖାହେଇଛି। ତ ଇଏ ଥିଲା ପ୍ରଥମ କ୍ୱେଶ୍ଚନ୍ ପିଲାମାନଙ୍କ ପାଇଁ, ପିଲାଙ୍କର। ତ ତାପରେ ଥିଲା, ପିଲାମାନେ କହୁଥିଲେ କି ସାର୍, ଆଉ ଆମ ଡିଷ୍ଟ୍ରିକ୍ଟରେ ବାହାରିନି, କେବେ କ'ଣ ବାହାରିବ, କିସ ବାହାରିବ, ଆମେ କେମିତି କ'ଣ କରିବା, ସେସବୁ ସମ୍ପର୍କରେ ସାର୍ ପିଲାମାନଙ୍କୁ ଆମକୁ ପଚାରୁଥିଲେ ପିଲାମାନେ କମେଣ୍ଟ ମାଧ୍ୟମରେ। ତ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିନି, ପ୍ରାୟତଃ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ବାହାରିଗଲାଣି। ଆଉ ରହିଛି ଆପଣଙ୍କର କେତୋଟି, ପାଞ୍ଚ ସାତଟି ଜିଲ୍ଲା ମଧ୍ୟରେ ଆଉ ବାହାରି ନଥିଲା, ତା ମଧ୍ୟ ଖୁବ୍ ଶୀଘ୍ର ବାହାରିଯିବ। ଏଇ ମାସ ଶେଷ ସୁଦ୍ଧା ବାହାରିଯିବ। ଯେହେତୁ ଟିକେ ସ୍ଥଗିତ ଅଛି, ତେଣୁକରି ଏବେ ମଧ୍ୟ ହୁଏତ ନ ବାହାରିପାରେ, କିନ୍ତୁ ଆପଣଙ୍କର ନିହାତି ଆସିବ ଆଉ ଏଇ ମାସ ମଧ୍ୟରେ ହିଁ ଆପଣଙ୍କର ପଳେଇ ଆସିବ। ତେଣୁକରି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି ଫର୍ମ ପକାଇବାକୁ ଯାଇଥିଲେ, ଯେଉଁ ଗହଳି, ଯେଉଁ ଭିଡ଼ ହେଇଥିଲା, ତ କେତେ ପିଲା କେମିତି କ'ଣ, ସେସବୁ ସମ୍ପର୍କରେ ଆପଣ ତ ଜାଣିଛନ୍ତି, ଆଗରୁ ଭିଡ଼ିଓ ବହୁତ ମାତ୍ରାରେ ଭିଡ଼ିଓ ଦେଖିଛନ୍ତି। ତ ସେ ସମ୍ପର୍କରେ ମୁଁ କିଛି ଅଧିକ କହିବାକୁ ଚାହୁଁନାହିଁ କି ଜଣାଇବାକୁ ଚାହୁଁନାହିଁ। କିନ୍ତୁ ଗୋଟେ କଥା କହି ରହୁଛି, ଦେଖନ୍ତୁ, ଗୋଟିଏ ଜିଲ୍ଲାରେ ଯଦିଓ ବା ହେଉଛି 100ଟି ପୋଷ୍ଟ ଅଛି, କିନ୍ତୁ ପିଲା ଭାଇ ପକାଉଛନ୍ତି କେତେ, ସେଇଟା ଆପଣମାନେ ଯାଉଥିବେ, 30-40 ହଜାର ପିଲା ହେଇଯାଉଛନ୍ତି। ମୟୂରଭଞ୍ଜରେ ତ ପ୍ରାୟ ପିଲାଙ୍କ ସଂଖ୍ୟା ହେଇଯାଉଛି ଆମର 175 ପୋଷ୍ଟକୁ ପିଲାଙ୍କ ସଂଖ୍ୟା ଆପଣଙ୍କର 35,000 ପ୍ଲସ୍ ହେଉଛି। ତ ଭାବନ୍ତୁ, ଅଫଲାଇନ୍ରେ ଆବେଦନ କଲାକୁ ପିଲାଙ୍କ ସଂଖ୍ୟା କେତେ ମାତ୍ରାରେ ଗ୍ରୋଥ୍ କରୁଛି, କେତେ ମାତ୍ରାରେ ପିଲାମାନେ ଏଠି ଆବେଦନ କରୁଛନ୍ତି। ତେଣୁକରି ତୁମ ଡିଷ୍ଟ୍ରିକ୍ଟରେ ଯଦି ସେଇଭଳି ଅଛି, ବାଲେଶ୍ୱର ତ ହୁଏତ ତାଠୁ ଅଧିକା ଥିବ, କାରଣ ସେଠି ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ଆମର ଲୋକାଲ୍ ଏରିଆ, ତ ଆମେ ସେ ବାବଦ ଟିକେ ଜାଣିଥାଉ। ସେଠି ତ ଅଧିକା ଦେଖିବାକୁ ମିଳିଥିଲା। ତ ତଥାପି ଯାହା ବି ହେଉ, ତ ବହୁତ ମାତ୍ରାରେ ଭିଡ଼ ହିଁ ଲାଗୁଛି, ଲାଗିଥିଲା। ତ ତୁମେମାନେ ନିଜକୁ ସେଇ ଭିଡ଼ ଭିତରୁ ବାହାର କର, ନିଜକୁ କିଛି ଅଲଗା ପ୍ରକାର ଟ୍ରେଣ୍ଡ କର, ଯେଉଁଥିରେ ଆପଣମାନେ ନିହାତି ପାଇପାରିବେ। ହେଲା, ଯେଉଁଥିରେ ଆପଣମାନେ ନିହାତି ପୋଷ୍ଟଟିକୁ ପାଇପାରିବେ। ହେଲା, ତ ସେଇ ବ୍ୟବସ୍ଥାରେ ଆପଣ ଲାଗି ପଡ଼ନ୍ତୁ। କିଏ କ'ଣ କରୁଛି, କେଉଁ ବହୁତ ପିଲା କହୁଛନ୍ତି ଯେ ଭାଇ, ପଇସା ପତ୍ରର କାରବାର, ଟଙ୍କାର କାରବାର ହେଇଯାଉଥିବ, ଆମେ ତ ଏତେ ଚେଷ୍ଟା କରୁଛେ, ପୋଷ୍ଟ ପାଉନେ। ତ ସେଇ କଥାଟା ମୁଁ କହିବାକୁ ଚାହୁଁଥିଲି କି ଦେଖନ୍ତୁ, ଯଦି ଜଣେ ଆମକୁ, ଭଗବାନ ଯଦି ଆମକୁ ଏଇ ଜବ୍ଟା ଦେଉନାହାନ୍ତି, ତ ନିଶ୍ଚୟ ସେ କିଛି ନେକ୍ସଟ ଜବ୍ ପାଇଁ ଆମକୁ ରଖିଥିବେ ବା କିଛି ଗୋଟେ କରିଥିବେ। ତ ସବୁ ତେଣୁକରି ଚିନ୍ତା କରନି, ଆପଣ ନିଜ କାମ ଆପଣ କରିଚାଲନ୍ତୁ। ହେଲା, ତ ଚାକିରି ଆଶା ତ ନିହାତି ଆମେ ରଖିବା, ଆମର ସେଇଟା ସ୍ୱପ୍ନ, ତ ନିହାତି ଦିନେ ଦିନେ ପୂରଣ ହେବ। କିନ୍ତୁ ସେଇ ପିଲା କଥା ଟିକେ ଭାବନ୍ତୁ ଯାହାର ସ୍ୱପ୍ନଟି ପୂରଣ ହେଇପାରିଲାନି, ଅଧାରେ ରହିଗଲା। ତ ଫିଜିକାଲ୍ ତ ଆଗକୁ ରହିବ। ରହିଲି, ଜୟ ଜଗନ୍ନାଥ। ଅପଡ଼େଟ୍ ନିହାତି ଦେମି।